ଆଜି ହେଉଛି ତ୍ରେତେୟା ଯୁଗର ଯୁଗପୁରୁଷ ଶ୍ରୀହରି ବିଷ୍ଣୁଙ୍କର ଅବତାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ସ୍ୱନକ୍ଷତ୍ର ଦିବସ ଆଜି ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅବଧପୁରୀ ବା ଆଜିର ଅଯୋଧ୍ୟା ନଗରୀରେ ଜନ୍ମଗ୍ରହଣ କରିଥିଲେ ସେହି ଜନ୍ମନୀତି ଆଜି ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯିବ ଗତକାଲି ହୋଇଥିଲା ଅଶୋକାଷ୍ଟମୀ ଅଶୋକାଷ୍ଟମୀରେ ମହାପ୍ରଭୁ ସନ୍ଧ୍ୟାଦେବ ନୀତି ଅନୁଷ୍ଠିତ ହେଲା ପରେ ଜେଉଡ଼ ଭୋଗ ଖାଇଥିଲେ ଏହି ଜେଉଡ଼ ଭୋଗ যা কি গর্ভবতী মহিলা মানে নিজের প্রসব বেদনা লাঘব করা খাই থাকে এমন মনে রত প্রভুত্বভাবে প্রশ্ন উঠুথব যে মহাপ্রভু তো পুরুষ সে কিপর যেউড়ো ভোগ হলে কিন্তু পরমব্রহ্ম পুরুষ না নারী যেপরভাবে শ্রীকৃষ্ণ অর্জুন এখানে বুঝাই কে যে হে অর্জুন মু পুষ নুহে নারী নুহে কি নপুষঙ্ নুয়ে সেইপর ভাবে মহাপ্রভু জেউড় ভোগ খাই নিজ গর্ভর শ্রী এবং অন্যান্য সমস্ত অবতার জন্ম দিয়ে থাকে ସେହି ନୀତି ଆଜି ଶ୍ରୀମନ୍ଦିରରେ ଦୁଇ ପହର ଧୂପ ସମାପନ ହେଲା ପରେ ଜୟବିଜୟ ଦ୍ୱାରକୁ ବନ୍ଦ କରାଯିବ ଏବଂ ପୂଜାପଣ୍ଡାଙ୍କ ଦ୍ୱାରା ମୁରୁଜ ପକାଯାଇ ପତି ମହାପାତ୍ର ଏବଂ ମୁଦିରସ୍ଥଙ୍କ ଦ୍ୱାରା ଜନ୍ମନୀତି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞା ମାଳ ପାଇ ଶ୍ରୀରାମଚନ୍ଦ୍ର ଜନ୍ମ ଗ୍ରହଣ କରିବେ ଏହାପରେ ସେ ଶ୍ରୀମନ୍ଦିରସ୍ଥିତ ନାଭିକଟା ମଣ୍ଡପରେ ଯାଇ ତାଙ୍କର ନାଭିକଟା ନୀତି ସମାପନ କରାଯିବ ଏବଂ ସେ କ୍ଷେତ୍ରରେ ଆଜିକୁ ଏକ ଅନନ୍ୟ ପରମ୍ପରା ଯାହାକି ସାହିଜାତ ନାମରେ ପରିଚିତ ତାହା ମଧ୍ୟ ଆଜିଠୁ ଅୟମ ଆରମ୍ଭ ହେଲା ଶ୍ରୀରାମ ନବମୀଠାରୁ ଏହି ସାହିଜାତ ପରମ୍ପରାର ଆରମ୍ଭ ସାହିଜାତ ପରମ୍ପରାରେ ପ୍ରତିଦିନ ସନ୍ଧ୍ୟା ଧୂପ ସରିଲା ପରେ ଆଜ୍ଞା ମାଳ ପାଇଁ ଶ୍ରୀରାମ ଲକ୍ଷ୍ମଣ ଜଗନ୍ନାଥ ବଲ୍ଲଭକୁ ଯାଇ ସେଠାରେ ସାତ ସାହି ଦ୍ୱାରା ପ୍ରସ୍ତାବିତ ବିଭିନ୍ନ ରାମନୀଳାର ଅଂଶକୁ ପରିଚାଳନା କରିଥାନ୍ତି ଯାହାକି ପ୍ରଥମ ଦିନ ସେ ରାମ ଜନ୍ମରୁ ଆରମ୍ଭ ହୁଏ ଯାହାକି କୋଭିଡ଼ କଟକଣା କାରଣରୁ ଦୁଇ ବର୍ଷ ସାହି ଜାତ ପରମ୍ପରା ବନ୍ଦ ଅଛି ତାହା କେବଳ ଜଗନ୍ନାଥ ବଲ୍ଲଭ ନୀତିଠାରେ ଅନୁଷ୍ଠିତ ହେଇ ହେଉଛି ସେ ରାମନବମୀ ପରମ୍ପରା ଏକ ଅନନ୍ୟ ପରମ୍ପରା ଯାହାକି ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଏବଂ ରାମନବମୀ ପରେ ପରେ ମହାପ୍ରଭୁଙ୍କର ସେ ସନ୍ଧ୍ୟା ଆଳତୀ ସନ୍ଧ୍ୟା ଏବଂ ଅନନ୍ୟ ନୀତି ବଢ଼ି ମହାପ୍ରଭୁ ରାତ୍ର ପ୍ରହୁଡ଼ ହୋଇଥାଏ